ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଗୋଟେ କଥା ଜାଣିଥିବେ, ଆପଣମାନଙ୍କ ସହିତ ବି ବହୁତ ଥର ହେଇଥିବ କି ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ସବୁ ରହିଲେ ସେମାନେ କ'ଣ ଆମ ଇନକମ୍ ଦେଖି ଆମକୁ ସମ୍ମାନ ଦିଅନ୍ତି। ଆପଣମାନଙ୍କୁ ବି ସେଇଭଳିଆ ଅନେକ ଥର ହେଇଥିବ। ସେମାନଙ୍କର ଧାରଣା ନାହିଁ ଯେ ପରିସ୍ଥିତି ଦିନେ ବଦଳିଯିବ। ଠିକ୍ ଯେମିତି ଆପଣମାନେ ଦେଖିଥିବେ ବନ୍ୟା ପାଣି ଆସିଲେ ସେଥିରେ କେତେ ଗୁଡ଼ିଏ ଜନ୍ଦା ପିମ୍ପୁଡ଼ି ଭାସି ଆସନ୍ତି। ସେମାନଙ୍କୁ ବଡ଼ ବଡ଼ ଜୀବ ମାଛ ଫାଛ ଖାଇଦିଅନ୍ତି। କିନ୍ତୁ ସେହି ସମୟର ପରିବର୍ତ୍ତନରେ ଯେତେବେଳେ ନଈ ପାଣି ଶୁଖିଯାଏ, ଦେଖିବେ ମାଛମାନେ ମରିକି ପଡ଼ିଥିବେ। ସେହି ମାଛଙ୍କୁ ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ ସେ ପିମ୍ପୁଡ଼ିମାନେ ଖାଆନ୍ତି, ଜନ୍ଦାମାନେ ଖାଆନ୍ତି। ଏଇଥିରୁ ଆମେ ଜାଣିଲେ ଯେ ସମୟ ପରିବର୍ତ୍ତନଶୀଳ। ନିଶ୍ଚୟ ସମୟ ପରିବର୍ତ୍ତନ ହେବ। ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ ସାଙ୍ଗମାନେ। ଆମେ ବେଳେବେଳେ କ'ଣ କରନ୍ତି ନା, ଆମ ନିଜ ଉପରେ ଏତେ କନଫିଡେନ୍ସ ବଢ଼ିଯାଏ, ସେଲ୍ଫ କନଫିଡେନ୍ସ, ଆମ ମନ ଭିତରେ ଇଗୋ ଆସେ। କିନ୍ତୁ ସେଲ୍ଫ କନଫିଡେନ୍ସଟା ଭଲ, ବେଳେବେଳେ ଆମକୁ ଅସୁବିଧାରେ ପକାଇ ଦିଏ। ଏଇ ଯେମିତି ଦେଖିଥିବେ ଦ୍ରୌପଦୀ ବସ୍ତ୍ରହରଣ ବେଳେ ସେ ହଜାର ଚେଷ୍ଟା କରିଥିଲେ ତାଙ୍କ ଲଜ୍ଜା ନିବାରଣ କଲାବେଳେ, କିନ୍ତୁ ସେ ପାରିନଥିଲେ। ତାଙ୍କ ମନରେ ଥିଲା କି ମୁଁ ସେମାନଙ୍କ ସହିତ ଜିତିବି ସେମାନଙ୍କଠାରୁ। ଯେତେବେଳେ ନିଜ ଉପରେ ଭରସା ତୁଟି ହାତ ଟେକି ଦେଲେ ଶ୍ରୀକୃଷ୍ଣଙ୍କୁ, ସେତେବେଳେ କୋଟି ବସ୍ତ୍ର ପାଇଥିଲେ। ଏହାର ଅର୍ଥ କ'ଣ? ଆମ ଉପରେ ଯେତିକି ବିଶ୍ୱାସ ରଖିବା, ଢେର ସାରା ଈଶ୍ୱରଙ୍କ ଉପରେ ରଖିବା, ତେବେ ଯାଇ ଆମେ ଉପରକୁ ଉଠିବା। ଜୟ ଜଗନ୍ନାଥ। ରହିଲି।